ଖେଳ ଖେଳିବା କ'ଣ କନି କଳାପଟା କ'ଣ ନେଇଲ ଦେଖ କଳାପଟାକୁ ହଁ କିଛି ରଖା ହେଇଛି ନା ତାକୁ ଆମେ ଗଣିକି ଲେଖିବା ସାଇ ଗଲୁ ଆଗରେ ଗଣିକି ଲେଖ କେତେ ତମେ ଦିନ ଠିଆ ହୁଏ ହଁ ଲେଖିଦେ କଡ଼କୁ ଲେଖିଦେ ବଡ଼ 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 କରି ଲେଖିଦେ ହଁ ବାସ୍ ସୁନା ଛୁଆ ପଳିଆ ତାପରେ ରାଜା ତାପରେ ତୁ ଗଣିକି ଲେଖ ସୁନା ଛୁଆ 11 ପଳିଆ ତତେ କହିଥିଲି ନା ଠିକ୍ ମାରିବା ପାଇଁ ତାପରେ ଭାଗ୍ୟଶ୍ରୀ ଯା भेरी गुड देखिया ठीक अच्छे ना आम गणिदबा 1 2 3 4 5 6 7 8 9 10 समस्त नहीं तो 10 ठीक अच्छे 1 2 3 4 5 6 7 8 9 10 11 ठीक अच्छे सुना छुआ 1 2 3 4 5 6 7 8 9 10 11 12 भेरी गुड।